ମିଳିଗଲା ପ୍ରମାଣ। ପବନରେ ବି ବ୍ୟାପିପାରେ କରୋନା। ପବନ ଜରିଆରେ ବ୍ୟାପୁଅଛି କରୋନା ଭାଇରସ୍। ନୂଆ ଷ୍ଟଡିର ତଥ୍ୟ ଚିନ୍ତାଜନକ। କରୋନା ଭାଇରସକୁ ନେଇ ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ଦ୍ୱିତୀୟ ପକ୍ଷରେ ଅନୁସନ୍ଧାନକାରୀ ଏହି ଭାଇରସ୍ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରିଛନ୍ତି। ଏହି ସନ୍ଧାନରୁ ମିଳିଥିବା ତଥ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଏହି ସନ୍ଧାନରେ ପ୍ରଥମ ଥର SARS-CoV-2ର ମାଇକ୍ରୋ ପ୍ରୋଡକ୍ସନ୍ସ ନିଆଯାଇଥିଲା। ଏହି ଅନୁସାରେ ଆମେରିକାର ନାବ୍ରସ୍କୋ ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକମାନେ ପରୀକ୍ଷା କରିଥିଲେ। ଗତ କିଛି ମାସ ହେଲାଣି ବୈଜ୍ଞାନିକମାନେ ଏହା ବିଷୟରେ ଅନୁସନ୍ଧାନ କରୁଥିଲେ। ଲୋକଙ୍କ ନିଶ୍ୱାସ ଓ ପାଟିରୁ ବାହାରୁଥିବା ମାଇକ୍ରୋ ପ୍ରୋଡକ୍ସନ୍ସ କରୋନା ଅଛି। ପୂର୍ବରୁ ଏହା କୁହାଯାଉଥିଲା, କିନ୍ତୁ କୌଣସି ପ୍ରମାଣ ମିଳିନଥିଲା। ବର୍ତ୍ତମାନ କିନ୍ତୁ ଏହାର ପ୍ରମାଣ ମିଳିଯାଇଛି। ଏହି ସନ୍ଧାନରୁ ଜଣାପଡ଼ିଛି ଯେ ନିଶ୍ୱାସ ଓ କଥାବାର୍ତ୍ତା ହେଉଥିବା ସମୟରେ ମଧ୍ୟ କରୋନା ଭାଇରସ୍ ବ୍ୟାପିପାରେ। ଏହା 6 ମିଟର ଦୂରତା ଅଧିକା ରହିଲେ ମଧ୍ୟ ବ୍ୟାପିବ। ନାବ୍ରସ୍କୋ ମେଡିକାଲ ସେଣ୍ଟର ଏସୋସିଏଟ୍ ପ୍ରଫେସର ଜୋସୁଆ ସନ୍ତର୍ପୀୟ ଅଫିସର କହିଛନ୍ତି କି ପରୀକ୍ଷାର ସ୍ୟାମ୍ପଲ ସଂଗ୍ରହ କରିବା କଷ୍ଟକର ଥିଲା। ଭାଇରସ୍ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ମୋବାଇଲ ଫୋନ ଆକୃତି ଏକ ଜିନିଷ ବ୍ୟବହାର କରାଯାଇଥିଲା। ଏହି ଅନୁସନ୍ଧାନ ପାଇଁ ବୈଜ୍ଞାନିକମାନେ କରୋନା ରୋଗୀଙ୍କ 5ଟି ରୁମ୍ ସ୍ୟାମ୍ପଲ ନେବାକୁ ଚେଷ୍ଟା କରିଥିଲେ। ଏହି ସ୍ୟାମ୍ପଲ ବେଡ୍ ଉପରୁ ପ୍ରାୟ 2 ଫୁଟ ଉପରେ ମିଳିଥିଲା।